ଆଜି ବି ମନେ ପଡ଼େ ସେଇ ପ୍ରସବ ପରଦିନର ସ୍ମୃତି ସବୁ। ଆଉ ସେସବୁ ଭାବିଲେ ଆଜି ବି ଆଖିରୁ ଲୁହ ଆସିଯାଏ। କୁହନ୍ତି ନା, ପ୍ରେଗନେନ୍ସି ଆଉ ପୋଷ୍ଟପାର୍ଟମ୍ ପିରିୟଡ଼ରେ ହେଇଥିବା ସିଚୁଏସନ୍ କେବେ ବି ଭୁଲି ହୁଏନି। ସାୟଦ ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ପ୍ରେଗନେନ୍ସି 3 ମାସ ପାଖରୁ ସ୍ୱାମୀଠୁ ଦୂରରେ ରହି ଛୁଆ ଜନ୍ମ ଦେବା ଯାଏ ତାଙ୍କ ବିନା ଏକା ରହିବାର ଦୁଃଖ ତ ଥିଲା ହିଁ, ହେଲେ ଜାଣିନଥିଲି ଆଗକୁ ଆହୁରି ମୁଁ ଏ କଷ୍ଟ ସହ ଜର୍ଜରିତ ହେବି ବୋଲି। ଛୁଆ ଜନ୍ମ ପରେ ବ୍ରେଷ୍ଟ ଫିଡ଼ିଂ ନ କରିବାର କଷ୍ଟ, ନିଜକୁ କେତେ କଷ୍ଟ ଦେଇକି ବି ବିଫଳ ହେବାର କଷ୍ଟ, ଛୁଆର ଦେହ ବହୁତ ଖରାପ ହେବାର କଷ୍ଟ, ସ୍ୱାମୀ ପାଖରେ ନଥିବାର କଷ୍ଟ, ରାତି ଅନିଦ୍ରା ଆଉ ରେଷ୍ଟଲେସ୍ ହେଇ ରହିବାର କଷ୍ଟ, ଆଉ ଖାଲି ଉପଦେଶ ଛଡ଼ା କାହାଠୁ ସାନ୍ତ୍ୱନା ନ ପାଇବାର କଷ୍ଟ, ସବୁ ଯାକ ଯେମିତି ଗୋଟେ ଚିଡ଼ଚିଡ଼ାପଣରେ ପରିଣତ ହେଇଯାଇଥିଲା। ଆଉ ସେଇ ଚିଡ଼ଚିଡ଼ାପଣ ଅନ୍ୟମାନଙ୍କୁ ଲାଗିଲା ଯେମିତି ମୁଁ ପ୍ରେଗନେନ୍ସି ପରେ ବଦଳିଗଲି। ହେଲେ କେହି ବୁଝିଲେନି ମୋ ମନର କଷ୍ଟକୁ, କେହି ବୁଝିଲେନି ମୋ ଭିତରେ କ'ଣ ଚାଲିଛି, ମୁଁ କେଉଁ ଦିଗରେ ଗତି କରୁଛି, ମୁଁ କ'ଣ ଚାହୁଁଛି, ମୋତେ କ'ଣ କଷ୍ଟ ହେଉଛି।